हाय पिलामाने तुमମାନଙ୍କ ପାଇଁ ମୁଁ ଶେଷ ସନ୍ଧି ବିସର୍ଗ ସନ୍ଧି ଭିଡ଼ିଓଟି ଅପଲୋଡ଼ କରୁଛି। ତେଣୁ ତୁମେ ସୂତ୍ରଗୁଡ଼ିକ ଘୋଷିବ ଏବଂ ବିସର୍ଗ ସନ୍ଧିର ସୂତ୍ରଗୁଡ଼ିକ ଘୋଷି ତୁମ ପୁସ୍ତକରେ ଥିବା ସନ୍ଧିଗୁଡ଼ିକୁ ତୁମେ ଅତି ସହଜରେ କରିପାରିବ। ମୁଁ ଉଦାହରଣ ଦେଇ ତୁମମାନଙ୍କୁ ସହଜରେ ବୁଝେଇଛି। ତେଣୁ ତୁମେ ସେଗୁଡ଼ିକୁ ମନେ ରଖିବ ଏବଂ ତାକୁ ପ୍ରୟୋଗ କରିବ। ହାଇ ପିଲାମାନେ ତୁମମାନଙ୍କ ପାଇଁ ମୁଁ ନେଇ ଆସିଛି ଆଜି ବିସର୍ଗ ସନ୍ଧି। ବିସର୍ଗ ସନ୍ଧି ବର୍ତ୍ତମାନ ବିସର୍ଗ ସନ୍ଧିର ସୂତ୍ର ହେଉଛି ବିସର୍ଗ ଯୁକ୍ତ ତଥ ସମାନ ଦନ୍ତେଶ, ଅର୍ଥାତ୍ ବିସର୍ଗ ଆଉ ତ ମିଶାଇଲା ଫଳରେ ଯଦି ଏପଟରେ ବିସର୍ଗ ଥାଏ ସେପଟରେ ତଥ ଥାଏ ତାହେଲେ ବିସର୍ଗଟି ଦନ୍ତେଶ ହୋଇଯାଏ। ଦନ୍ତେଶ ହେବା ପରେ ତ ଆଉ ଥ ଦନ୍ତେଶରେ ଲାଗି ଯାଆନ୍ତି। ଏଠି ଲଗେଇ ଦେଖ ତତ ଯୁକ୍ତ ତମ୍, ତାହେଲେ ଏଠି ହେଲା ତତଷ୍ଟମ୍। ଏଠି ବିସର୍ଗଟି ଦନ୍ତେଶ ହେଲା। ଦନ୍ତେଶରେ ତଟା ଦୁଇ ତଳେ ଦୁଇ, ତର ସର୍ଟ ଫର୍ମଟା ହେଲା ଦୁଇ, ଓଡ଼ିଆ ଦୁଇ, ତେଣୁ ତତ ଷ୍ଟମ୍ ହୋଇଗଲା। ତାହେଲେ ସବୁବେଳେ ଦେଖିବ ଆମ ଓଡ଼ିଆରେ ଦନ୍ତେଶ ସହିତ ତଟା ଲାଗିଥାଏ ଯୁକ୍ତାକ୍ଷର ହିସାବରେ। ତେଣୁ ଏଠି ବିସର୍ଗ ଯୁକ୍ତ ତଥ ସମାନ ଦନ୍ତେଶ। ଉଦାହରଣ ହେଲା ତତ ଯୁକ୍ତ ତମ୍ ତତଷ୍ଟମ୍। ସେବେଳେ ବିଚ୍ଛେଦ କଲାପରେ କସ୍ତେ, ଏଠି ଆମେ ଦେଖିବା ଦନ୍ତେଶ ପାଖରେ ସନ୍ଧି ହେଇଛି, ଦନ୍ତେଶ ତ ଅଛି, ତେଣୁ ଆମେ ଦନ୍ତେଶଟି ବିସର୍ଗ କରିଦେବା। ତାହେଲେ କହିଲା କହ ଯୁକ୍ତ ତେ। ବୁଝିପାରୁଛ? ଦେଖିବ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବ। ସୂତ୍ରଟା ହେଲା ବିସର୍ଗ ଯୁକ୍ତ ତଥ, ଯେହେତୁ ଦନ୍ତେଶରେ ତ ଥିବ, ଦନ୍ତେଶ ସେଥିରେ ତ ଲାଗିଥିବ, ଏଠି ଦନ୍ତେଶଟି ବିସର୍ଗ କରିବ। ଯଦି ବିସର୍ଗ ଥିବ ଏପଟେ ତ କିମ୍ବା ଥ ଥିବ, ତାହେଲେ ବିସର୍ଗଟି ଦନ୍ତେଶ କରିବ, ତଟି ତା ତଳେ ଦେବ। ଅତି ସହଜ। ତା ଦେଖିବ ବିସର୍ଗ ଯୁକ୍ତ ଚ ସମାନ ତାଳବେଶ। ଦେଖିବ ତୁମେ ସବୁବେଳେ ତାଳବେଶରେ ଚଟା ଯୁକ୍ତାକ୍ଷର ଲାଗିଥାଏ। ଅନ୍ୟ ତାଳବେଶ କତିରେ କେବେ ତ ଲାଗେ ନାହିଁ, ଦନ୍ତେଶ ପାଖରେ କେବେ ଚ ଲାଗେ ନାହିଁ। ତାଳବେଶ କତିରେ ଚ ଲାଗେ, ଦନ୍ତେଶ କତିରେ ଚ ଲାଗେ। ସେଇଥିପାଇଁ ଏଇଟା ସନ୍ଧିର ସୂତ୍ର ହେଉଛି ବିସର୍ଗ ଯୁକ୍ତ ଚ ସମାନ ତାଳବେଶ। ଏ ଲୋକେ ବିସର୍ଗ ଯୁକ୍ତ ଚ ସମାନ ତାଳବେଶ। କହ ଯୁକ୍ତ ଚ ସମାନ କଶ୍ଚ। କହ ଯୁକ୍ତ ଚ ସମାନ କଶ୍ଚ। ଏଠି ବିସର୍ଗଟି ତାଳବେଶ ଗଲା, ଚଟା ତା ଭିତରେ ଲାଗିଲା। ସେଭଳି ବିଚ୍ଛେଦ କରିବା ପୁନଶ୍ଚ। ଏ ତାଳବେଶଟା ବିସର୍ଗ କରିଦେବା। କ'ଣ ନା ପୁନଃ ଯୁକ୍ତ ଚ। ତେଣୁ ତୁମେମାନେ ଲେଖି ରଖ ସୂତ୍ରଟା ଲେଖି ରଖ ଏବଂ ଅଭ୍ୟାସ କରିବ। ତାପରେ ଦେଖିବ ତାଳବେଶ ଚ ପାଖରେ ସନ୍ଧି ହେଇଛି, ତେଣୁ ତାଳବେଶଟା ବିସର୍ଗ କରିଦେବ। ସେହିପରି ଆପରେ ଆସିଲା ବିସର୍ଗ ଯୁକ୍ତ ଟ ସମାନ ମୂର୍ଧନ୍ୟଷ। ଏ ଯେଉଁ ମୂର୍ଧନ୍ୟଷ ହେଇଛି ଏକଡ଼େ ଦେଖିବ ମୂର୍ଧନ୍ୟଷ ସହିତ ଟ ମିଶିଥାଏ। ତେଣୁ ଉଦାହରଣ ଦେଲି ଧନୁ ଯୁକ୍ତ ଟଙ୍କାର, ଧନୁ ଟଙ୍କାର। ବୁଝିପାରିଲ? ତାପରେ ଆସିଲା ବିସର୍ଗ ଯୁକ୍ତ ସ୍ୱରବର୍ଣ୍ଣ। ବିସର୍ଗ ଯୁକ୍ତ ସ୍ୱରବର୍ଣ୍ଣ ସମାନ ର। ଡାଇରେକ୍ଟ ର ଅକ୍ଷରଟି ଆସିବ। ଏଠି ଉଦାହରଣ ଦେଇଛି କିଛି ନା ପୁନଃ ଯୁକ୍ତ ଅପି। ପୁନଃ ଯୁକ୍ତ ଅପି। ଦେଖ ପୁନଃ ଯୁକ୍ତ ଅପିର ଉଦାହରଣ ଦେଇଛି, ତେଣୁ ବିସର୍ଗଟା ଏଠି ରହିଗଲା, ଅଟା ତା ପାଖରେ ବସିଲା ପୁନରପି। ପୁନରପି। ତାପରେ ସେଠି ପୁନରାଗତ। ପୁନରାଗତ ର ପାଖରେ ସନ୍ଧି ହେଇଛି, ତେଣୁ ମୁଁ କ'ଣ କଲି ନା ରଟାକୁ ବିସର୍ଗ କରିଦେବ। ତୁମେ ରଟାକୁ ବିସର୍ଗ କରିଦେବ। ପୁନଃ ର ଭିତରେ ରରେ ଥିଲା କାଟା ଆଗତ ଲେଖିଲି ପୁନଃ ଯୁକ୍ତ ଆଗତ। ତେଣୁ ବିସର୍ଗଟା ରହିଥିଲା, ରଟା ବର୍ତ୍ତମାନ ବିସର୍ଗ ହେଇଗଲା। ତାପରେ ର ଥରେ ଯେଉଁ କାଟା ଲାଗିଥିଲା ଆଟା, ଆ କାଟା ଆ ହେଇକି ବାହାରିଲା ପୁନରାଗତ। ସେହିପରି ବିସର୍ଗ ଯୁକ୍ତ ସ୍ୱରବର୍ଣ୍ଣ ଗଲା ରହିଲା ବିସର୍ଗ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ସମାନ ରେପ୍। ବ୍ୟଞ୍ଜନ ସମାନ ରେପ୍। ରେପ୍ ଉଦାହରଣ ଦେଇଛି ମୁଁ କ'ଣ ନା ଦୁହୁ ଯୁକ୍ତ ଜନ। ଏଠି ଦୁହୁରେ ବିସର୍ଗ ଲାଗିଛି, ଏଠି ହେଉଛି ବ୍ୟଞ୍ଜନ ବର୍ଣ୍ଣ ଜ। ଏଟା ଜଟା ବ୍ୟଞ୍ଜନ ବର୍ଣ୍ଣ, ତେଣୁ କ'ଣ ବିସର୍ଗଟା ଉଠିଯାଇ ଜୋରେ ରେପ୍ ହେଇଯିବ। ଦୁର୍ଜ ନହ ଏଇ ଜୋରେ ରେପ୍, କାହିଁକିନା ସେଠି ଦରେ ହେବ ନାହିଁ, କାରଣ ବିସର୍ଗଟା ଉଠିଗଲା ପରେ ଜୋରେ ରେପ୍ ହେଲା। ସେହିପରି ଆଉ ଗୋଟେ ଉଦାହରଣ ଦେଇଛି ନିର୍ଜନ। ତାହେଲେ ଏଠି ବର୍ତ୍ତମାନ ନିର୍ଜନ ରେପ୍ଟା କ'ଣ କରାଯିବା, ନିରେ ବିସର୍ଗ କରିଦେବା। ନିହି ଯୁକ୍ତ ଜନ, ଦୁଇଟା ଶବ୍ଦ ବାହାରିଲା। ନି ଉପସର୍ଗ, ଜନ ମାନେ ଲୋକ ନାହିଁ ଯେଉଁଠି, ନିର୍ଜନ। ତାପରେ ଆସିଲା ଶେଷ ବିସର୍ଗ ସନ୍ଧିର ଶେଷ ହେଉଛି ବିସର୍ଗ ଯୁକ୍ତ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ଓ ଜ ର ଳ ବ ହ এইগুলা ଥିବ। ସେଟା ବୁଝେଇବି ତୁମକୁ। ଏଇଟା ଥିଲେ ଓକାର ହୁଏ, ବିଷୟଟି ଓକାର ହୁଏ। କେମିତି ସେଟା ବର୍ଗ କ'ଣ ଆମେ ଜାଣିବା। ବର୍ଗ କ'ଣ ନା ଏଠି ଦେଖେଇଛି, ବର୍ଗ ହେଲେ କ ଚ ଟ ତ ପ। ଆମେ ବ୍ୟଞ୍ଜନ ବର୍ଣ୍ଣକୁ 5ଟି ବର୍ଗରେ ବିଭକ୍ତ କରାଯାଇଛି। କ ଚ ଟ ତ ପ, ଅର୍ଥାତ୍ ପ୍ରତ୍ୟେକର 5ଟା ଲେଖା।
कर है क ख ग घ म, चर है च छ ज झ निय, टर है ट ठ ड ढ मूर्धन, तर है त थ द ध दन्तन, पर है प प ब भ म। এই বর্গর ଥିବ ତୃତୀୟ ଚତୁର୍ଥ ବର୍ଣ୍ଣ ଏଠି ବିଷୟରେ ଥିବ ଏଠି ବର୍ଗର ତୃତୀୟ ଚତୁର୍ଥ ପଞ୍ଚମ ବର୍ଣ୍ଣ। ଏଠି ଦେଖ ମୁଁ ବର୍ତ୍ତମାନ ତୁମକୁ କ'ଣ ନା ସେଇ ତାର ହେଉଛି ଉଦାହରଣଟା ମୁଁ ଦେଉଛି ସହ ଯୁକ୍ତ ଭବତି ଏଠି ବିଷୟରେ ଥିଲା। ଏଠି ଦେଖ ଭ ବତି ଭ ଥିଲା। ଏଠି ବ୍ୟଞ୍ଜନ ବର୍ଣ୍ଣ ଧରିବନି କାରଣ ଇଏ ହେଉଛି ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ ସୂତ୍ର ପଡ଼ିଗଲା। ତେଣୁ ପ ବର୍ଗର ପ ଫ ବ ଭ, ପ ଫ ବ ଭ ଚତୁର୍ଥ ବର୍ଣ୍ଣ ଭ। ତେଣୁ ଏଠି ବିଷୟଟା ଅକାର କରିଦେଲି ସରେ ଅକାର ଭ ବ ତି। ବୁଝିପାରିଲ କଥାରେ ସେଭଳି ତୃତୀୟ ଚତୁର୍ଥ ପଞ୍ଚମ ବର୍ଣ୍ଣ ଜ ର ଳ ବ ହ ଯଦି ଥିବ ତାହେଲେ ବିସର୍ଗଟା ଅକାର ହୁଏ। ଏଇ ଛଅଟି ଆମର ବିସର୍ଗ ସନ୍ଧିରେ ଏଇ ଛଅଟି କେଉଁଗୁଡ଼ା କ'ଣ କ'ଣ ଥିଲେ ବିସର୍ଗଟି ଉଠି ଯାଇକି କ'ଣ ହୁଏ ସେଟା ଲାଗିବ। ବିସର୍ଗଟି ଉଠିଗଲା ପରେ ସେଠି କ'ଣ ଆସେ ତାପରେ ସେଇଟା ବର୍ତ୍ତମାନ ତ ବୁଝେଇଲି। ତାହେଲେ ଏଇଟା ବିସର୍ଗ ସନ୍ଧି ମାନେ ବିସର୍ଗ ସହିତ ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନବର୍ଣ୍ଣ ମିଶିକି କ'ଣ ହେଉଛନ୍ତି। ତେଣୁ ଆମେ ସେଇ ହିସାବରେ ସେ ସୂତ୍ର ଅନୁଯାୟୀ ପଢ଼ିବା। ତେଣୁ ଅତି ସହଜରେ ଆମେ କରିପାରିବା। ତେଣୁ ଭଲ ଭାବରେ ବର୍ତ୍ତମାନ ଏ ସୂତ୍ରଟାକୁ ଲେଖି ରଖିବ। ବୁଝିପାରୁଛ ଦେଖିଲା ବେଳେ ସୂତ୍ରଟିକୁ ତମେ ଲେଖି ରଖିବ। ତାପରେ ବହିରେ ଥିବା ଯେତିକି ବହିରେ ସନ୍ଧି ଅଛି ସେଗୁଡ଼ାକୁ ତୁମେ ସେଇଥିରେ ପୁରି କରିବ। ଯଦି ନ ବୁଝିପାରିବ ତାହେଲେ ମୋତେ ତୁମମାନେ କ'ଣ କରିବ ନା କମେଣ୍ଟ ଦ୍ୱାରା ଜଣେଇବ। ମୁଁ ତୁମକୁ ସେ ବିଷୟରେ ଭଲ ଭାବରେ ବୁଝେଇଦେବି। ରହୁଛି ସଂସ୍କୃତ ଶିକ୍ଷକ ନିରଞ୍ଜନ ଜେନା ଏନ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଏନ୍ କ୍ରିଏସନ୍। ପିଲାମାନେ ସେୟାର କର ଏବଂ ଲାଇକ୍ କର, ସବସ୍କ୍ରାଇବ୍ କର। ତାହେଲେ ତୁମେମାନେ ମୋ ଭିଡ଼ିଓ ଯେଉଁ ଭିଡ଼ିଓ ଛାଡ଼ିବି ସେ ତୁମେ ଜାଣିପାରିବ। ତେଣୁ ତୁମକୁ ବିଶେଷ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ ନାହିଁ। ଅତି ସହଜରେ ତୁମେ ସମସ୍ତ ଗ୍ରାମାର ପିଲାମାନେ ସଂସ୍କୃତକୁ ଭୟ କରୁଛନ୍ତି କିନ୍ତୁ ସଂସ୍କୃତ ଅତି ସହଜ ଭାବରେ ମୁଁ ତୁମମାନଙ୍କୁ ବୁଝେଇଦେବି ଗ୍ରାମାର ଗୁଡ଼ିକ। ତୁମମାନେ ନିଶ୍ଚିତ ପରୀକ୍ଷାରେ ଭଲ କରିବ। ନିଶ୍ଚିତ 100, 99, 98 ମିନିମମ୍ 90 ଉପରେ ରଖିବ। କାରଣ ଗ୍ରାମାର ଠିକ୍ ହେଲେ ନିଶ୍ଚିତ ସଂସ୍କୃତରେ ଭଲ ନମ୍ବର ରହିବ। କହୁଛି ଏବେ କ'ଣ ସରକାରଙ୍କର ଯୋଜନା ଅନୁଯାୟୀ ସଂସ୍କୃତ କଷ୍ଟ କରିଦେଇଛନ୍ତି କିନ୍ତୁ ଗ୍ରାମାର ଜାଣିଲେ ସଂସ୍କୃତ କଷ୍ଟ ନୁହେଁ। ତେଣୁ ସେଇ ଗ୍ରାମାର ଗୁଡ଼ିକୁ ମୁଁ ଅତି ସହଜରେ ତୁମମାନଙ୍କୁ ଜଣାଉଛି। ରହୁଛି ନିରଞ୍ଜନ ଜେନା ସଂସ୍କୃତ ଶିକ୍ଷକ। ଧନ୍ୟବାଦ।
କିଛି